କମଳା ସବୁଜ ରଙ୍ଗର ଫୁଲରେ ସଜେଇ ହୋଇଛି ଘର। ସେଥିରେ ମୂଲ୍ୟଯୋଗ କରିଛି ତିନି ରଙ୍ଗର ମିଠା ପାନୀୟ ଆଉ ଖାଦ୍ୟର ସମ୍ଭାର। ସ୍ୱାଧୀନତା ଦିବସକୁ ହୃଦୟରୁ ଅନୁଭବ ପାଇଁ ଜାତୀୟ ପତାକାର ତିନି ରଙ୍ଗରେ ପରିବେଶକୁ ଏଭଳି ରଙ୍ଗମୟ କରିଛନ୍ତି ରାଜଧାନୀର ସାମାଜିକ କର୍ମୀ ତଥା ଶିକ୍ଷୟିତ୍ରୀ ଡକ୍ଟର ସୁନିତା ମହାନ୍ତି। ସୁନିତା, ଜାତୀୟ ପତାକାର ତିନି ରଙ୍ଗକୁ ଆଧାର କରି ଖାଦ୍ୟ, ପୋଷାକ, ଅଳଙ୍କାର ଓ ସାଜସଜ୍ଜା ସାମଗ୍ରୀକୁ ଚୟନ କରିଛନ୍ତି। ତ୍ରିରଙ୍ଗାର ଥିମ୍ରେ ଘରକୁ ସଜେଇ ଜାତୀୟ ଉତ୍ସବକୁ ପରିବାରର ଉତ୍ସବ ଭାବେ ମନାଇବାର ତାଙ୍କର ଆଗ୍ରହକୁ ପ୍ରତିଫଳନ କରିଛନ୍ତି। ଫୁଲ, ପତ୍ର, ବେଲୁନ, ରିବନ, ଖାଦ୍ୟ, ମିଠା ଓ ପାନୀୟକୁ ତିନି ରଙ୍ଗରେ ପ୍ରସ୍ତୁତ କରି ନିଆରା ବାର୍ତ୍ତା ଦେଇଛନ୍ତି ସୁନିତା। ସୁନିତା କହନ୍ତି, ଜାତୀୟ ସଙ୍ଗୀତରେ ପ୍ରତିଟି ରାଜ୍ୟର ଯେଭଳି ନାଁ ରହିଛି ଠିକ୍ ସେଭଳି ଭାବେ ମୋ ଘରେ ଏହି ଉତ୍ସବ ପାଇଁ ତିଆରି ହୋଇଛି ଭିନ୍ନ ଭିନ୍ନ ରାଜ୍ୟର ଖାଦ୍ୟ। ଜାତୀୟ ପତାକାର ତିନି ରଙ୍ଗ ଭଳି ସବୁ ଖାଦ୍ୟରେ ରହିଛି ଭିନ୍ନ ଭିନ୍ନ ବୈଶିଷ୍ଟ୍ୟ। ଦକ୍ଷିଣ ଭାରତୀୟ ଇଡ୍ଲି ସମ୍ବର ଧଳା ଓ କମଳା ରଙ୍ଗରୁ ଆସି ଶକ୍ତି ଓ ସାମର୍ଥ୍ୟର ପ୍ରତିନିଧିତ୍ୱ କରୁଥିବା ବେଳେ ପଞ୍ଜାବର ଶାହି ପନିର ସାଙ୍ଗକୁ କୋଲକାତାର ସନ୍ଦେଶ, ଓଡ଼ିଶାର ରସଗୋଲା ସାଙ୍ଗକୁ ବିଭିନ୍ନ ଫଳ ଓ ତିନି ରଙ୍ଗ ପର୍ଯ୍ୟାୟକ୍ରମେ ପ୍ରତିନିଧିତ୍ୱ କରି ସୂଚାଇଛି ସେଗୁଡ଼ିକର ମହତ୍ତ୍ୱ। କି ଆମର ପ୍ରାଇମ୍ ମିନିଷ୍ଟର ମୋଦିଜୀ, ଅପରାଜିତା ଜୀ, ମ୍ୟାଡ଼ାମ ଜୀ, ଧର୍ମେନ୍ଦ୍ର ପ୍ରଧାନ ଜୀ, ସେମାନେ ଆମକୁ ଏଇଟା ଗୋଟେ ହାଇଲାଇଟ୍ କରିବାକୁ ମୁଁ ଚାହିଁଲି କି ଖାଲି ତିରଙ୍ଗା ଲଗେଇବା ନାହିଁ, ମନ ଭିତରୁ, ହୃଦୟ ଭିତରୁ ଏଟାକୁ ଆମେ ଫିଲ୍ କରିବାକୁ ଚାହୁଁଛୁ। ମୁଁ ସମସ୍ତଙ୍କୁ ଫିଲ୍ କରିବାକୁ ଚାହୁଁଛି ଯେ ଅମୃତ ମହୋତ୍ସବ ଖାଲି ଫ୍ଲାଗ୍ ଧରିଲେ ହବନି, ଅମୃତ ମହୋତ୍ସବ ମନରୁ ଅମୃତ ଭାଷାରେ ଯୋଉଟା ଲୋକମାନଙ୍କୁ ସ୍ୱାଗତ କରିବାକୁ ଚାହୁଁଛି। କେବଳ ଖାଦ୍ୟରେ ନୁହେଁ, ତ୍ରିରଙ୍ଗା ଶାଢ଼ୀରେ ସୁନିତା ନିଜକୁ ସଜାଇ ଲାଗୁଛନ୍ତି ସୁନ୍ଦର। କାନରେ ତିନି ରଙ୍ଗର ଅଳଙ୍କାର ସାଙ୍ଗକୁ ହାତରେ ତିନି ରଙ୍ଗର ଚୁଡ଼ି ତାଙ୍କ ଆଗ୍ରହକୁ ଦର୍ଶାଉଛି। ନିଜ ସମେତ ପୁଅ ଓ ଝିଅକୁ ମଧ୍ୟ ଜାତୀୟତାର ରଙ୍ଗରେ ରଙ୍ଗେଇଛନ୍ତି ସୁନିତା। ପୁଅ ଓ ଝିଅ ହାତରେ ତ୍ରିରଙ୍ଗା ବ୍ୟାଣ୍ଡ ସହିତ ଲଗାଇଛନ୍ତି କ୍ୟାପ୍ ଆଉ ବ୍ୟାଜ୍। ହାତରେ ଆଇ ଲଭ୍ ଇଣ୍ଡିଆ ପ୍ଲାକାର୍ଡ଼ ଧରି ମନରେ ଖୁସି ପ୍ରକଟ କରୁଥିବା ସୁନିତାଙ୍କ ପୁଅ ଓ ଝିଅ କହନ୍ତି, ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରୁଥିବା ଏହି ଦିବସ ପାଇଁ ପ୍ରତ୍ୟେକଟି ଭାରତୀୟ ପରିବାର ଗର୍ବ ଅନୁଭବ କରିବା କଥା। ଆମ ପରିବାର ଏହାକୁ ଏଭଳି ପାଳନ କରୁଥିବାରୁ ଆମେ ବହୁତ ଖୁସି। ଆଜି ଆମର 76 ଇଣ୍ଡିପେଣ୍ଡେନ୍ସ ଡେ ଆଉ ଅମୃତ ମହୋତ୍ସବ, 75 ଅମୃତ ମହୋତ୍ସବ। ତ ଆମେ ଆମ ହାଉସ ଘରଟା ଯେଉଁ ଡେକୋରେଟ୍ କରୁଛୁ ବେଲୁନ୍ସ ଆଣ୍ଡ ଫ୍ଲାୱାର୍ସ ଆଣ୍ଡ ରିବନ୍ସ ଆଣ୍ଡ ଫୁଡ୍ ଅଲସୋ। ଆମର ଏଇଟା ଫ୍ରିଡମ୍ ଡେଟା, ଆମର ଫ୍ରିଡମ୍ ଫାଇଟର୍ ଏଇଟା ଫାଇଟ୍ କରିକି ଫ୍ରିଡମ୍କୁ ଆମକୁ ଦେଇଛନ୍ତି। ସେମାନେ ଫାଇଟ୍ ନ କରିଥିଲେ ଆମେ ସେମିତି ବ୍ରିଟିଶର ଗୁଲାମ ହେଇକି ଥାନ୍ତୁ। ଯଦି ଆମେ ଘର ମାନେ ନୂଆ ଘର କିଣିବା ଆଗରୁ ଘର ପ୍ରତିଷ୍ଠା କରିପାରୁଛୁ କି ଏଭ୍ରି ଇୟର୍ ୱାନ୍ ଇୟର୍ ଆନିଭର୍ସରୀ କରିପାରୁଛୁ, ଦେନ୍ ଇଣ୍ଡିପେଣ୍ଡେନ୍ସ ଡେ ବି କରିବା କଥା। କାରଣ ଆମ କଣ୍ଟ୍ରି ଇଜ୍ ଲାଇକ୍ ଅ ଘର ଆଣ୍ଡ ଏଇଟା ସବୁ ରିଲିଜନ୍ର ଲୋକ ସେମିତି ପାଳିପାରିବ, ଯେମିତି ଇଦ୍, ଦିୱାଲୀ, ମାନେ ଖ୍ରୀଷ୍ଟମାସ ଯେମିତି ପାଳୁଛନ୍ତି ଏଇ ଜିନିଷଟା ବି ସେମିତି ହିଁ ପାଳିପାରିବେ ଆଣ୍ଡ ସମସ୍ତେ ଏକାଠି ଆସିପାରିବେ। ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ୍ରେ ଗୋଟେ ନୂଆ ପ୍ରକାରର ଇଣ୍ଡିପେଣ୍ଡେନ୍ସ ଡେ ଷ୍ଟାର୍ଟ ହୋଇପାରିବ। ଆଜାଦୀ କା ଅମୃତ ମହୋତ୍ସବରେ ସାଧାରଣ ଜନତାଙ୍କୁ ଯୋଡ଼ିବାର ଲକ୍ଷ୍ୟ କିଭଳି ସାକାର ହୋଇଛି, ରୂପାଲୀଙ୍କ ଏହି ଘର ତାର ଏକ ବଳିଷ୍ଠ ଦୃଷ୍ଟାନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।